ଆପଣ ମାନେ ଆଗରୁ ଘୋଡ଼ା ଦେଖିଛନ୍ତି ଆଉ ବସିଛନ୍ତି ମଧ୍ୟ, କେହି କେହି ଘୋଡ଼ାକୁ ନେଇ ବିଭିନ୍ନ ବ୍ୟବସାୟ ମଧ୍ୟ କରିଥାନ୍ତି। କିନ୍ତୁ ଆଜି ଆମେ ବାଲେଶ୍ୱର ଜିଲ୍ଲାରେ ଏଭଳି ଏକ ଗାଁକୁ ଯିବା ଯେଉଁଠାରେ ସେ ଗାଁକୁ କଳା ଘୋଡ଼ାର ଗାଁ କୁହାଯାଏ। ଆସନ୍ତୁ ଆମେ ଯିବା। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଚିତ୍ର ଆମେ ଦେଖାଉଛୁ, ପ୍ରଥମେ ଇଏ ହେଉଛି ସେଇ କଳା ଘୋଡ଼ା ବା କଳା ଘୋଡ଼ାର ଗାଁ କଥା କୁହାହେଉଛି। ତାର କାରଣ ହେଉଛି ଏଠିକାର ଯେଉଁ ଲୋକମାନେ ଅଛନ୍ତି ବା କୁମ୍ଭାର ଶ୍ରେଣୀର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ମୁଖ୍ୟ କାମ ହେଉଛି ହାଣ୍ଡି ଏବଂ ଅନ୍ୟାନ୍ୟ ଜିନିଷ ଆସବାବପତ୍ର ସହ ମୁଖ୍ୟ ଆକର୍ଷଣ ହେଉଛି ଏଇ ଯେଉଁ କଳା ଘୋଡ଼ା। ଏଇ କଳା ଘୋଡ଼ା ସେମାନେ ଯେଉଁ ଦେବାଦେବୀଙ୍କ ପାଖରେ ଲାଗେ ବା ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଠାକୁରଙ୍କ ପାଖରେ ଏଇ ଘୋଡ଼ା ଘୋଡ଼ାକୁ ଦେଇଥାନ୍ତି ବା ସହଣୀ ପୂରଣ କରିଥାନ୍ତି ବୋଲି କୁହନ୍ତି। ତ ସେଥିପାଇଁ ଆପଣ ଦେଖୁଛନ୍ତି ଗାଁର ମହିଳାଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ସମସ୍ତେ ଲାଗିଯାଆନ୍ତି ଏଇ କଳା ଘୋଡ଼ାକୁ ତିଆରି କରିବା ପାଇଁ, ଆଉ ଏଥିରୁ ମଧ୍ୟ ବେଶ୍ ଦୁଇ ପଇସା ସେମାନେ ରୋଜଗାର କରିପାରନ୍ତି। କେବଳ ପୁରୁଷମାନେ ନୁହନ୍ତି, ମହିଳାମାନେ ମଧ୍ୟ ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ସେମାନଙ୍କର ରହିଛି। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ମୁଁ ଆସି ଜାଣିବା, ଆପଣଙ୍କର ଏ ଅଞ୍ଚଳରେ ଯେଉଁ ସବୁଠୁ ଏଇ ଯେଉଁ ଗୁର୍ଦା ଗାଁ ଅଛି, ଏଇ ଗୁର୍ଦା ଗାଁରେ ଯେଉଁ ଆପଣ କଳା ଘୋଡ଼ା ପାଇଁ ବ୍ୟବସାୟ ଯେଉଁ କରନ୍ତି, କଳା ଘୋଡ଼ା କ'ଣ ଏଥିରେ ହେଇଛି, କେତେ ତିଆରି କରନ୍ତି ଆଉ କେତେ ପଇସା ଇନକମ୍ ସବୁ ହୁଏ, କିଏ କିଏ କରନ୍ତି? ଆମର ଇନକମ୍ ହୁଏ 10,000 କାନ୍ଥରୁ ଇନକମ୍ ହୁଏ। ଆମେ ବି ସେଆଡ଼କୁ ତିଆରି କରି 1,000, 2,000, 5,000 ଏମିତି ଇନକମ୍ କରି ଆଉ ତିଆରି କରି ହାତୀ ଘୋଡ଼ା ସବୁ କରିକି ରଖି ହାଣ୍ଡି ମୁଖା ସବୁ ଘଟ ଦୀପ ସରେଇ ଗୁଟି ଏକା ସବୁ କରି ଘୋଡ଼ା ବେପାରୀ ନିଅନ୍ତି, ମୟୂରଭଞ୍ଜରୁ ନିଅନ୍ତି, ଆସିକି ସବୁଆଡୁ ଯେମାନେ ଶୌଣୀ କରିଥାନ୍ତି ନିଅନ୍ତି। ଆଉ ଘୋଡ଼ା ତିଆରି ହୁଏ ଖାଲି କଳା ଘୋଡ଼ା ହୁଏ ନା ଅନ୍ୟାନ୍ୟ ଘୋଡ଼ା ବି ସବୁ ହୁଏ କହୁଛନ୍ତି? ଆମେ ଦେଖୁଛୁ ବଡ଼ ବଡ଼ ଘୋଡ଼ା, ଏ ଘୋଡ଼ାର ସବୁ ମୂଲ୍ୟ କେମିତି ହୁଏ, ଏଗୁଡ଼ା ସବୁ କ'ଣ କ'ଣ ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଲାଗେ? ସାମଗ୍ରୀ କ'ଣ, ମାଟି ଆମର ହେଲେ କାମ ଆରମ୍ଭ ହେଲା, ଆଉ କିସ, ଆଉ ସେଥିରୁ ସାମଗ୍ରୀ କିଛି ନାହିଁ। ବାଲି ଲାଗିବ, ବାଲି ମାଟି ହେନେ ଆମେ ତାକୁ ଚକର ତିଆରି କରି ଆଉ ମାଟିକି ଚକୁଟି ଦେଇକି ତାକୁ ତିଆରି କରିବା ପରେ ଆରମ୍ଭ ହେଉ, ପରିଶ୍ରମ ଟିକେ ଲାଗେ ଆଉ। ଦେଖୁଛନ୍ତି ବର୍ତ୍ତମାନ ବି ସେ ଯେଉଁ ଗାଁର ଯେଉଁ ମହିଳାମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ମୁଖ୍ୟ ଭୂମିକା ମଧ୍ୟ ରହୁଛି। ଦେଖନ୍ତୁ ଛୋଟ ଘୋଡ଼ା କତିରୁ ଆରମ୍ଭ କରି ସେମାନେ ସବୁ ବଡ଼ ଘୋଡ଼ା କରନ୍ତି, ଯେତେବେଳେ ସମୟ ପାଆନ୍ତି ତାଙ୍କର ଯେଉଁ କୌଳିକ ବୃତ୍ତିକୁ ସେମାନେ ଭୁଲନ୍ତି ନାହିଁ। ଆଚ୍ଛା ଭାଉଜ, ଆମେ ଦେଖୁଛୁ ଆପଣ ଏଇ ଯେଉଁ ମାଟି ଘୋଡ଼ା ତିଆରି କରୁଛନ୍ତି, ଏଟା କ'ଣ କେମିତି ତିଆରି କରନ୍ତି? ଏମାନଙ୍କର କେବଳ ଆପଣମାନେ ଏଇ ଘୋଡ଼ା କାମ କରନ୍ତି ନା ଆପଣଙ୍କର ଘରେ ପୁରୁଷମାନେ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ କରନ୍ତି? ସିଏ ସାହାଯ୍ୟ କରନ୍ତି, ସାହାଯ୍ୟ ବଡ଼ ଘୋଡ଼ା ତିଆରି ହୁଏ ଆଉ ସିଏ ଚକର ଉଠେଇଦେଲେ ଯୋଡ଼ି ଯୋଡ଼ା ଦେଲେ ଆମେ ସବୁ ସାଇଜ୍ କରିକି ମୁଁ ଫୁଅ ସବୁ ବାଗେଇକି ସାଇଜ୍ କରିକି ତାକୁ ତିଆରି କଲେ ଅଧିକ କରିହୁଅନ୍ତା ଯେ ମାନେ କାମ ଫାମ ବେଶୀ ମାଟି ଟିକେ ହେନେ ବେଶୀ ପରିଶ୍ରମ କଲେ ଅଧିକ ହୁଏ, ଆଉ ପରିଶ୍ରମ ସେଥିରେ ନ ନାଗିନେ କେଉଁଠି ଏତେ ତିଆରି ହୁଏ ଚାଲିବ, ଆଉ ବେଶୀ ପରିଶ୍ରମ କଲେ ବେଶୀ ସମୟ ଟିକେ ମାଟି ପାଖରେ ରହିନେ ବେଶୀ ତିଆରି ହୁଏ। ଏଇଟା ମାଟି ଚକୁଟା ହେଇକି ତାକୁ ଖଙ୍କା ହେଇକି ଚିରା ହେଇକି ଚକୁଟା ହେଇକି ତିଆରି କଲେ ହାତର ଭାଟିରେ ସବୁ ଶୁଖିଗଲା ପରେ ଆଉ ଭାଟି ଦେଇକି ତାକୁ ଜଳାଯିବ, ଦୁଇ ଦିନ ପରେ ରଖାଯିବ ଭାଟିରେ, ତାପରେ ଭାଟି ଜଳା ହେଇକି ଖୋଲାଯାଏ। ମହିଳାମାନଙ୍କ ସହିତ ପୁରୁଷମାନେ ମଧ୍ୟ ସାମିଲ ହୁଅନ୍ତି। ଆଚ୍ଛା ଆପଣ, ଆମେ ଦେଖୁଛୁ ଏଇ ଯେଉଁ ଭାଟି ଆପଣ ଦେଖାଉଛନ୍ତି, ଏ ଭାଟିରେ କେତେ ଘୋଡ଼ା ମାନେ ଆପଣ ତିଆରି କରନ୍ତି? ଏଇ ଯେଉଁ ଭାଟି ମାଧ୍ୟମରେ କ'ଣ ହେଲେ ଅଧିକା କ'ଣ ହେଇପାରିଲେ ସୁବିଧା, ଆପଣ ଅଧିକା ଟିକେ ବ୍ୟବସାୟ ହୁଅନ୍ତା, ଅଧିକା ଆମଦାନୀ ମଧ୍ୟ ହୁଅନ୍ତା, କ'ଣ କ'ଣ କରା ଦରକାର? ସେଇ ଘୋଡ଼ା ଆଗ ସବୁ ତିଆରି ହୁଏ, ଘୋଡ଼ା ହାଣ୍ଡି ଆଟିକା ଆଉ ପାଗିଆ ଘୁମ ତାଡ଼ିଆ କଳସୀ ଏଟା ସବୁ ତିଆରି ହୁଏ, ତିଆରି ହେଇକି ଭାଟି ଦିଆ ହେଇକି ପୋଡ଼ା ଯାଏ। କହୁଥିଲେ ଟିକେ ଯେଉଁ କହୁଥିଲେ ଆପଣ ଏଇ ଯେଉଁ ଭାଟି ମିଳୁଛି, ଏଇ ଭାଟିର ଟିକେ କମ୍ ହେଉଛି, ଯଦି ଘୋଡ଼ା ଅଧିକା ଆମଦାନୀ ହୁଅନ୍ତା ବା ତିଆରି କରନ୍ତେ ଅଧିକା ବିକ୍ରନ୍ତେ, ଅଧିକା ଦୁଇ ପଇସା ଆପଣଙ୍କୁ ରୋଜଗାର। ଆଉ ଟିକେ କ'ଣ ସୁବିଧା କରିଲେ ସରକାରଙ୍କ ତରଫରୁ ହୁଅନ୍ତୁ ବା କେମିତି କ'ଣ ସୁବିଧା କଲେ ଭାଟିରେ ଆଉ ଟିକେ ଅଧିକା ଆପଣଙ୍କର ଆମଦାନୀ ଅଧିକ ହେଇପାରନ୍ତା? ସରକାର ତରଫରୁ ଯଦି ଆମକୁ ଲାଇଟ୍ ଏଇ ଘଡ଼ିବା ପାଇଁ ଆମର ଚକ ଆଉ କୁଟିକାମ କରିବା ପାଇଁ କିଛି ଗୋଟେ ସରଞ୍ଜାମ ଦିଆଯିବ, ଅଛି ସରଞ୍ଜାମ ଅଛି, କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟରୁ କିଛି ମିଳୁନାହିଁ, ସେଥିପାଇଁ ଆମେ କିଛି ଡେଭଲପ୍ କିଛି କରିପାରୁନାହିଁ। ଇଏ ତ ଏଇ ଯେଉଁ ମାଟି ପୁହାଣ ଦେଖୁଛନ୍ତି, ପୁହାଣ ଏଥିରେ ଯେଉଁ ଭାଟି ଭାଟି ସେଇଟା ପୁହାଣ କହନ୍ତି, ସେଇ ପୁହାଣରେ ଆମେ ଯେଉଁ କିଛିଟା ନଷ୍ଟ ହେଉଛୁ ଯାହାକି ଆମେ ଲସ୍ ଖାଉଛୁ, କିନ୍ତୁ ପରିବାର ଚଳିବ କେମିତି? ସେଥିପାଇଁ ଯଦି ସେଇ ଆକାରର ଯଦି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମିଳନ୍ତା ତାହେଲେ ଆମେ ଡେଭଲପ୍ ଆମେ କରିପାରନ୍ତେ। ଆଜ୍ଞା ଆଜ୍ଞା, ହଁ, ସରକାରୀ ସହାୟତା ଯଦି ମିଳନ୍ତା ସେମାନେ ଆହୁରି ମଧ୍ୟ କରନ୍ତି। ଦେଖନ୍ତୁ ଗାଁର ସବୁ ମହିଳାମାନେ ଯେତେବେଳେ ଫାଙ୍କା ସମୟ ପାଆନ୍ତି ସେମାନେ ସବୁ ଲାଗିଯାଆନ୍ତି ଏ ଛୋଟ ଘୋଡ଼ା ଠାରୁ ଆରମ୍ଭ କରି ବଡ଼ ଘୋଡ଼ା ପାଆନ୍ତି, ଆହୁରି ଆମେ ଟିକେ ନେବା। ଆଚ୍ଛା ମାଉସୀ, ଯେଉଁ ଏଇ
କେମିତି ବନା ଶିଖିଲେ ଆପଣଙ୍କର ପ୍ରକୃତର ବୃତ୍ତି ଯୋଉ କଥା କହୁଛନ୍ତି ଆମର କୁମ୍ଭାର ଘରର ଲୋକ ଆମେ ସବୁ ଆଟିକା ଏଇ ଯୋଉ ଘୋଡ଼ା ବନାନ୍ତି କୋଉ ସମୟରେ ଏହାର ଚାହିଦା ବେଶୀ ଥାଏ ପଣା ସଂକ୍ରାନ୍ତି ପଣା ସଂକ୍ରାନ୍ତି ବେଳେ ଆଉ ଅନ୍ୟ ଅନ୍ୟ ବେଳେ ବି ଆସନ୍ତି ବହୁତ ଦୂରରୁ ଆସନ୍ତି ବୈଶିଙ୍ଗା ବାଲେଶ୍ୱର ରେମୁଣା ବେତନଟି ଏଗୁଡ଼ା ଚାରିଆଡ଼େ ଆସନ୍ତି ହଁ କଳାଘୋଡ଼ା ମାନେ ଜିନିଷଟା ଆମର ସବୁ ଜିନିଷଟା କଳାରେ ତିଆରି ହେଉଛୁ ଯେହେତୁ ଆମେ ସବୁ ଯେତିକି ରହିଛେ କୁମ୍ଭାର ଆମେ ସବୁ ସବୁ ଆମର ନାଲା ବେଶୀ କରନ୍ତିନି ସବୁ କଳାରେ କରନ୍ତି ଧର ନାଲା ଆମେ ଜିନିଷଟା ଅଳ୍ପ ସ୍ୱଳ୍ପ କରି ଯେଉଁଠି ଧର କିଏ ଖୋଜିଲା ନାଲା ଜିନିଷ ଦେଇ ନହେଲେ ଆମର ସବୁବେଳେ ପାଇଁ କଳା ଜିନିଷ ହୁଏ ଘୋଡ଼ା ହାତୀ କିମ୍ବା ହାଣ୍ଡି ବାଢ଼ିଆ ଆଟିକା ସବୁ କଳାର ଅଧିକାଂଶ ଟାଇମ୍ ହୁଏ ହଁ ନାଲା ଟିକେ କମ୍ ହୁଏ ନାଲା ଯିଏ ମାଗିବ ଅର୍ଡ଼ର ଦେବ ସେଭଳିଆ ନାଲା କରିବେ ନହେଲେ ନାହିଁ ନାଲା ଏତେ ନୁହେଁ ନା ବେଶୀ କରନ୍ତିନି ଅଳ୍ପ କରନ୍ତି ହଁ ସରକାରୀ ସହାୟତା ସମସ୍ତେ ଚାହୁଁଛନ୍ତି କିଛି ଆଉ ଚକ ଗୋଟେ ଇଲେକ୍ଟ୍ରିକ୍ ଚକ କିମ୍ବା ହେଉଛୁ ଲାଇଟ୍ ହେବ କିଛି ସରକାରୀ ସାମଞ୍ଜସ୍ୟ ମିଳିନେ ସେଇଟା ସମସ୍ତେ କରିବା ପାଇଁ ଟିକେ ଆଗ୍ରହୀ ତ ହେବେ ବେଶୀ ସେଇଥିପାଇଁ ଡକା ହେଇଛି ଆଉ କ'ଣ ଏଇ ଯେଉଁ ଗୁଡ଼ୁଦା ଗାଁ ରହିଛି ସେ ଗୁଡ଼ୁଦା ଗାଁରେ ଆମେ ସେ ଦେଖିବା କଥା ଯେଉଁ କଥା କହୁଛନ୍ତି କି ଏଇ ଯେଉଁ ଭାଟି ରହିଛି ଏ ଭାଟିର ଯଦି ଉନ୍ନତିକରଣ କରାଯାଇପାରନ୍ତା ତ ତାହେଲେ ସେମାନେ ଆପଣ ଦେଖୁଛନ୍ତି ଏଇ ଯେଉଁ ଭାଟି ମାଧ୍ୟମରେ ସେମାନେ ଯେଉଁ କଳା ଘୋଡ଼ା କତିରୁ ଆରମ୍ଭ କରି ହାଣ୍ଡି ଆଟିକା ଯାହା ଯାହା ସବୁ ରହିଛି ତ ସେଗୁଡ଼ା ସବୁ ସେମାନେ ବନାନ୍ତି ଏବଂ ଏ ଭାଟିର ଯଦି ଉନ୍ନତିକରଣ କରାଯାଇପାରନ୍ତା ସେମାନଙ୍କର ଆମଦାନୀ ମଧ୍ୟ ହୁଅନ୍ତା ସେମାନେ ମାନେ ଅଧିକା ଇନକମ୍ ବି ମଧ୍ୟ କରିପାରନ୍ତେ କିନ୍ତୁ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ଏ ଗାଁରେ ଗୁଡ଼ୁଦା ଗାଁର ଏଇ ଯେଉଁ କୁମ୍ଭାର ଶ୍ରେଣୀ ଲୋକମାନେ ଅଛନ୍ତି ସେମାନଙ୍କୁ କିଛି ପ୍ରୋତ୍ସାହନ ଦିଆଯାଉ ନାହିଁ ଯେଉଁଥିପାଇଁ ସେମାନେ ଇଏ ହେଉଛନ୍ତି ଆଚ୍ଛା ମୁଁ ଏଇ ଯେଉଁ କେତେ ଏଇ ଯେଉଁ ଭାଟର କେତେ କ'ଣ କ'ଣ ସବୁ ଗୋଟେ ଦିନର ଯେଉଁ ଆପଣ ଦିଅନ୍ତି ପୋଡ଼ନ୍ତି କେତେ ଆମଦାନୀ ଆଉ କ'ଣ ଚାହୁଁଛନ୍ତି କ'ଣ ଗୋଟେ ଦିନର ଭାଟର ଇଏ ହେବନି ପ୍ରାୟ ମାସେ ତିଆରି କଲେ ଗୋଟେ ଭାଟି ହେବ ଗୋଟେ ସେ ମାସେ ତିଆରି କରିବା ପାଇଁ ତାଙ୍କ କାଠ ମାନେ ମାଟି ଏଗୁଡ଼ା ସବୁ ବହୁତ ଦରକାର ତ ସେ ତା ପାଇଁ ଆର୍ଥିକ ଅବସ୍ଥା ଆମର ତ କିଛି ନାହିଁ ସରକାରରୁ ଯଦି ସେଗୁଡ଼ା କିଛି ପଇସା ମିଳନ୍ତା ଆମେ ଭବିଷ୍ୟତ ପାଇଁ କିଛି ଆଗକୁ ରଖନ୍ତେ ମାନେ କାଠ ମାଟି ଏଗୁଡ଼ା ସବୁ ରଖନ୍ତେ ରଖିଲା ମାନେ ଆମର ଭାଟିଟା ଦିଆ ହୁଅନ୍ତା ସୁରୁଖୁରୁରେ ମାନେ ଉତ୍ପାଦନ କରିପାରନ୍ତେ ଯେଉଁଭଳି ଆମେ ଯେଉଁ ଗୁଡ଼ୁଦା ରେମଣା ବ୍ଲକର ଗୁଡ଼ୁଦା ପଞ୍ଚାୟତରେ ଯେଉଁ ଗୁଡ଼ୁଦା ଗାଁର ଲୋକମାନଙ୍କ କଥା ଶୁଣିଥିଲେ ଯେଉଁ କୌଳିକ ବୃତ୍ତି କରିଛନ୍ତି ଯେଉଁ କୁମ୍ଭାରମାନେ ସେମାନଙ୍କର କହିବା କଥା ହାଣ୍ଡି ଆଟିକାଠାରୁ ଅନ୍ୟାନ୍ୟ ଜିନିଷ ସବୁ ମାଟିରେ ପାତ୍ର ବନାଉଛନ୍ତି ହେଲେ କିନ୍ତୁ ଏଠିକାର ବିଶେଷତ୍ୱ ହେଉଛି ଯେଉଁ ଲୋକମାନେ ମାନସିକ କରିଥାନ୍ତି ଦେବାଦେବୀଙ୍କ ପାଖରେ ଯେଉଁ କଳା ଘୋଡ଼ା କଥା ଆମେ କହୁଥିଲୁ ସେ କଳା ଘୋଡ଼ାର ଚାହିଦା ଏ ଗୁଡ଼ୁଦା ଗାଁରେ ଅନେକ ରହିଛି କିନ୍ତୁ ଯେଉଁ କୁମ୍ଭାରମାନେ ଅଛନ୍ତି ସେମାନଙ୍କୁ ଗୋଟେ ସରକାରୀ ସହାୟତା ହେଉ ବା ଟିକିଏ ଉନ୍ନତ ଧରଣର ପ୍ରଣାଳୀ ମଧ୍ୟ ଦିଆଯାଇପାରନ୍ତା ତ ସେମାନେ କେବଳ ଏଇ କଳା ଘୋଡ଼ା ନୁହେଁ ହାଣ୍ଡିଆ ଟିକା ସହିତ ଅନ୍ୟାନ୍ୟ ପଦାର୍ଥ ବା ଟେରାକୋଟା ମାଧ୍ୟମରେ ସେମାନେ ବନାନ୍ତେ ଏବଂ ସେମାନଙ୍କର ଆୟ ମଧ୍ୟ ଅଧିକ ହୁଅନ୍ତା ଏହାକୁ ନେଇ ସେମାନେ ଚାହୁଁଛନ୍ତି ସମସ୍ତେ ସେମାନଙ୍କୁ ସରକାର ଏ ଗାଁ ଉପରେ ଟିକେ ଗୁଡ଼ୁଦା ଗାଁ ଉପରେ ନଜର ପକାନ୍ତୁ ଏବଂ ସରକାରୀ ସହାୟତା ଦିଅନ୍ତୁ ଯାହାକୁ ନେଇ ସେମାନେ ସମସ୍ତେ ବର୍ତ୍ତମାନ ଆଶାବାଦୀ ଅଛନ୍ତି ବାଲେଶ୍ୱର ଗୁଡ଼ୁଦାରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି ଅର୍ଗସ୍ ନ୍ୟୁଜ୍